ଥରେ ଶାଗୁଣାର ଗୋଟିଏ ଦଳ ଉଡ଼ି ଏକ ଦ୍ୱୀପରେ ପହଞ୍ଚିଲା। ସେ ଦ୍ୱୀପଟି ସମୁଦ୍ର ମଝିରେ ଅବସ୍ଥିତ ଥିଲା। ସେଠାରେ ବହୁତ ମାଛ, ବେଙ୍ଗ ଏବଂ ସମୁଦ୍ର ପ୍ରାଣୀ ବାସ କରୁଥିଲେ। ଏହିପରି ଭାବରେ ସେଠାରେ କୌଣସି ଖାଇବା ପିଇବାର ଅସୁବିଧା ନଥିଲା। ସବୁଠାରୁ ଭଲ କଥା ହେଲା ସେଠାରେ କୌଣସି ବନ୍ୟପଶୁ ଶିକାର ନଥିଲା। ଶାଗୁଣାମାନେ ସେଠାରେ ବହୁତ ଖୁସିରେ ଥିଲେ। ସେ ପୂର୍ବରୁ ଏପରି ଆରାମଦାୟକ ଜୀବନ ଦେଖିନଥିଲେ। ସେହି ଦଳରେ ଥିବା ଶାଗୁଣା ଅଧିକାଂଶ ଯୁବକ ଥିଲେ। ସେ ଭାବିବାକୁ ଲାଗିଲେ ଯେ ବର୍ତ୍ତମାନ ତାଙ୍କୁ ସାରା ଜୀବନ ଏହି ଦ୍ୱୀପରେ ରହିବାକୁ ପଡ଼ିବ। ତାଙ୍କ ଭିତରୁ ଗୋଟିଏ ଶାଗୁଣାଟି କହିଲା ଯେ ଏଠାରୁ ଆଉ କୌଣସି ଜାଗାକୁ ଯିବାକୁ ଆବଶ୍ୟକ ନାହିଁ, କାରଣ ଏପରି ଆରାମଦାୟକ ଜୀବନ କୌଣସି ସ୍ଥାନରେ ମିଳିବ ନାହିଁ। କିଛି ଦିନ ଗଲା ପରେ ଗୋଟିଏ ବୁଢ଼ା ଶାଗୁଣାଟି କହିଲା, ଆମେମାନେ ସବୁ ଏଠାରୁ ରହିବାରୁ ଆମେମାନେ ଅଳସୁଆ ହୋଇଗଲାଣି। ମୁଁ ଭାବୁଛି ଆମେ ବର୍ତ୍ତମାନ ଯେଉଁ ଜଙ୍ଗଲରୁ ଆସିଥିଲୁ ସେହି ଜଙ୍ଗଲକୁ ଫେରିଯିବା ଉଚିତ, କାରଣ ଏଠାରେ ଆମେ ବିନା ଚ୍ୟାଲେଞ୍ଜରେ ଜୀବନ ବିତାଉଛୁ। ଏଭଳି ପରିସ୍ଥିତିରେ ଆମେ କୌଣସି ଅସୁବିଧା ପାଇଁ ପ୍ରସ୍ତୁତ ହେଉନାହୁଁ। ଯୁବ ଶାଗୁଣାମାନେ ମଧ୍ୟ ତାଙ୍କ କଥା ଶୁଣିଲେ। ସେ ଅନୁଭବ କଲେ ଯେ ବୃଦ୍ଧାବସ୍ଥାର ପ୍ରଭାବ ଯୋଗୁଁ ବୁଢ଼ା ଶାଗୁଣାଟି ଜିଦଖୋର ହୋଇଗଲାଣି। ସେଥିପାଇଁ ସେ ଏପରି ମୂର୍ଖ କଥା କହୁଛନ୍ତି। ଯୁବ ଶାଗୁଣାମାନେ ସାରା ଜୀବନ ଦ୍ୱୀପ ଛାଡ଼ିବାକୁ ମନା କରିଦେଲେ। ବୁଢ଼ା ଶାଗୁଣାଟି ସେମାନଙ୍କୁ ମନେଇବା ପାଇଁ ବହୁତ ଚେଷ୍ଟା କଲା। ତୁମେ ସମସ୍ତେ ଧ୍ୟାନ ଦେଉନାହ ଯେ ଏଠାରେ ଆରାମଦାୟକ ଜୀବନରେ ରହି ତୁମେମାନେ ଉଡ଼ିବା ଭୁଲି ଯାଇଛ। ଯଦି ଆପଣ ଏହି ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ତେବେ ଆପଣ କ'ଣ କରିବେ? ମୋତେ ଅନୁସରଣ କର ଆଉ ମୋ ସହିତ ଆସ। ଆଉ ଥରେ ଜଙ୍ଗଲକୁ ଫେରିଯିବା। କିନ୍ତୁ ବୁଢ଼ା ଶାଗୁଣାଟିର କଥା କେହି ମାନିଲେ ନାହିଁ। ବୁଢ଼ା ଶାଗୁଣାଟି ସେଠାରୁ ଏକାକୀ ଜଙ୍ଗଲକୁ ଚାଲି ଆସିଲା। କିଛି ମାସ ବିତିଗଲା। ବୁଢ଼ା ଶାଗୁଣାଟିର ମନ ଲାଗିଲା ନାହିଁ। ଦିନେ ବୁଢ଼ା ଶାଗୁଣାଟି ଦ୍ୱୀପକୁ ଯିବା ପାଇଁ ଚେଷ୍ଟା କଲା। ଦ୍ୱୀପର ସବୁଆଡ଼େ ଖୋଜିବାକୁ ଚିନ୍ତା କଲା। ଦ୍ୱୀପର ପରିଦର୍ଶନ କରି ଦେଖିଲା ଯେ ସେଠାକାର ଦୃଶ୍ୟ ସବୁ ବଦଳି ଯାଇଛି। ତୁମେ ଯେଉଁଠାରେ ଦେଖିବ ସେଠାରେ ଶାଗୁଣାମାନଙ୍କର ମୃତଦେହ ମିଳିବ। ଅନେକ ଶାଗୁଣା ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ। ଆଶ୍ଚର୍ଯ୍ୟ ହୋଇଯାଇଥିବା ବୁଢ଼ା ଶାଗୁଣାଟି ଏକ ଆହତ ହୋଇଥିବା ଶାଗୁଣାକୁ ପଚାରିଲା, କ'ଣ ହେଲା? ଏହି ପରିସ୍ଥିତି ତୁମ ସହିତ କିପରି ହେଲା? ଆହତ ଶାଗୁଣାଟି କହିଲା, ତୁମେ ଚାଲିଯିବା ପରେ ଏହି ଦ୍ୱୀପରେ ବହୁତ ମଜା ଜୀବନ ଅତିବାହିତ କରୁଥିଲୁ। କିନ୍ତୁ ଦିନେ ଏଠାକୁ ଏକ ଜାହାଜ ଆସିଲା। ସେହି ଜାହାଜରୁ ଚିତାବାଘ ଏଠାରେ ରହିଯାଇଥିଲେ। ପ୍ରାରମ୍ଭରେ ସେହି ଚିତାମାନେ ଆମର କିଛି କ୍ଷତି କରିନଥିଲେ, କିନ୍ତୁ କିଛି ଦିନ ପରେ ଯେତେବେଳେ ସେ ଅନୁଭବ କଲେ ଯେ ଆମେ ଉଡ଼ିବା ଭୁଲି ଯାଇଛୁ, ଆମର ନଖ ଦୁର୍ବଳ ହୋଇଯାଇଛି, ଆମେ କାହା ଉପରେ ଆକ୍ରମଣ କରିପାରୁନାହୁଁ କିମ୍ବା ନିଜର ରକ୍ଷା କରିପାରୁନାହୁଁ, ତେଣୁ ସେମାନେ ଗୋଟିଏ ପରେ ଗୋଟିଏ ହତ୍ୟା କରି ଆମକୁ ଖାଇବାକୁ ଲାଗିଲେ। ସେମାନଙ୍କ ଯୋଗୁଁ ଆମର ଏପରି ଅବସ୍ଥା ହୋଇଛି। ବୋଧହୁଏ ଆମେ ତୁମ କଥା ନ ଶୁଣିବାରୁ ଆମର ଏପରି ଅବସ୍ଥା ହୋଇଛି। କମ୍ଫର୍ଟ ଜୋନ୍ରେ ରହିବା ପରେ ଆମକୁ ସେଠାରୁ ବାହାରିବାକୁ ବହୁତ କଷ୍ଟକର ହୋଇଥାଏ। ଏହିପରି ପରିସ୍ଥିତିରେ ଯେତେବେଳେ ଚ୍ୟାଲେଞ୍ଜ ଆସେ ସେତେବେଳେ ଏହାର ସାମ୍ନା କରିବା ସହଜ ନୁହେଁ। ତେଣୁ କମ୍ଫର୍ଟ ଜୋନ୍ରେ ରହି କଦାପି ଖୁସି ହୁଅନ୍ତୁ ନାହିଁ। ସର୍ବଦା ନିଜକୁ ଚ୍ୟାଲେଞ୍ଜ କର ଏବଂ ଅସୁବିଧା ପାଇଁ ପ୍ରସ୍ତୁତ ରୁହ। ଯେତେବେଳେ ତୁମେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ ସେତେବେଳେ ତୁମେ ଆଗକୁ ବଢ଼ିବ। ସାଙ୍ଗମାନେ, ଆପଣଙ୍କୁ ଏହି ଷ୍ଟୋରି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଏହିପରି ଷ୍ଟୋରି ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।